ଜାତ ସମତ୍ରାୟ ତାକୁ ମାନିବି ସେ ମୋ ଭାଗ ମୁଁ ଏଇଟା ବହୁଡ଼ା କରିବାକୁ କହୁଛି ମା ତୋ ଭାଇ ଯାହା କହିବ ସେ ଗ୍ରହଣ କରିବୁ ସେ ଯାହା କହିବେ ମୁଁ ତାକୁ ଗ୍ରହଣ କରିବି ଆଉ ମୋର ଏହା ମୋର ଦୃଢ଼ ନିଷ୍ପତ୍ତି ବିଧାୟକ ଯାହା କହିବେ ମୁଁ ତାକୁ ଗ୍ରହଣ କରିବି ସେ ଯଦି କହିବେ ତୁ ବସି ପଡ଼ ବସି ପଡ଼ିବି ସେ ଯଦି କହିବେ ଯୁଦ୍ଧ କରୁଦ୍ଧ କରିବି ଯଦି କହିବେ ହାଣିଦେ ହାଣିଦେବି ଯଦି କହିବେ ମାଲ ପକାଇବି ଏହା ମୋର ଦୃଢ଼ ନିଷ୍ପତ୍ତି ମୁଁ ସମସ୍ତ କହୁଛି ବିଧାୟକ ଯାହା କହିବେ ମୁଁ ତାହା କରିବି ଏବଂ ମୋର ପଞ୍ଚାୟତର ଯେତେ ବ୍ୟକ୍ତି ଅଛନ୍ତି ସମସ୍ତଙ୍କର ସୁଖ ଦୁଃଖରେ ବିନା ନିମନ୍ତ୍ରଣରେ ନବଦିନ ପହଞ୍ଚିବ ଯାହା ଆପଣମାନଙ୍କର ଅର୍ଥ ଦରକାର ଯାହା ପଇସା ଦରକାର ଯୋଉଠି ଯାହା ଅସୁବିଧା ସୁବିଧା ମୋର ନେବେ ମୁଁ ବି ତାହା ଗୁରୁତ୍ୱ ନେବି ଏବଂ ଆଜି ଯୋଉ ନିଷ୍ପତ୍ତି ହେଲା ଭାଇମାନେ ସମସ୍ତେ ଆମେ ବସିଛେ ଏବଂ ସମସ୍ତ ଭାଇଙ୍କୁ ନେଇ ସେ ବିଶ୍ୱରଞ୍ଜନ ପରାଳକୁ ମଧ୍ୟ ନେଇ ମୁଁ ଆଗ ଭାଙ୍ଗି ଚାଲିବି ମୋ ମନରେ ଭାବୁଛି ସମସ୍ତ କହୁଛି ଏତିକି କହି ମୋର ବକ୍ତବ୍ୟ।